ଆପଣ ଦେଖୁଛନ୍ତି ଆମ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକର ସରଧାପାଲି ଢାବାରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ଜାମଛାପର ଗାଁର ଯଦୁମଣି ଭୁଏ। ସେ ଡ୍ରାଇଭର ଭାବେ କାମ କରୁଥିବା ବେଳେ ସରଧାପାଲି ଢାବାକୁ ଖାଇବାକୁ ଯାଇଥିଲେ। ସେଠାରେ କିଛି ବଚସା ହେବାରୁ ଯଦୁମଣିଙ୍କୁ ପିଟି ମାରିଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଢାବାରେ ବଲାଙ୍ଗୀର ରହୁଥିଲା, ଢାବାନ ଗାଡ଼ି ଅଟକାଲା, ଖୁଆପିଆ କଲା, ଖୁଆପିଆ କଲା ତାକେ ଢାବାନ ମର୍ଡର କରିଦେଇଛନ୍। ମର୍ଡର କରିକି ଏଇଟା ଆଣିକି ସୋନପୁର ହସ୍ପିଟାଲରେ ପକେଇ ଦେଇଛନ୍, ଆଉ ସେମାନେ ସେ ବାଲି ବିନା ଫେରା ହେଇ ଦେଇଛନ୍। ଜାଣିନି ସେ ମର୍ଡର ହେଇଯାଏ ଉମା ଢାବାରୁ ହେଇଛି ତାହାକି କହିଛି ହସ୍ପିଟାଲ। ଆଉ ଆଜ୍ଞା ବାଟଘାଟ କାହିଁକି ନାହିଁ, ଦୁଇ ଗାଡ଼ି ଆଉ ଆଗେ ପଛେ ପଛରେ ଖୁଆପିଆ କଲା, ଏଇଟାକି ସେନ ମାରିଛନ୍। କାଁ କରୁଥିଲି ଏ ଆଜ୍ଞା ଖାଇଯାଇଥିଲା ଢାବାକେ, ଢାବା ଖାଇଦେଲା ସବୁ ଖୁଆପିଆ କହୁଛି ତାହେଲେ ମର୍ଡର କରିଦେଇଛନ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ବେଳେ ଅଧିକ ଅନୁସନ୍ଧାନ ଜାରି ରଖିଛି। ତେବେ ଘଟଣା କାହିଁକି ହେଲା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ ଟିଭି। ଆପଣ ଦେଖୁଛନ୍ତି ଆମ ଟିଭି।